ଥିଲା ମଧୁ ବାବୁଙ୍କ ପାଇଁ ରୋଷେଇ ଯେତେବେଳେ ସେ ବିଲାତରୁ ଫେରିଲେ ଏଇଟା ଥିଲା ତାଙ୍କ ପାଇଁ ରୋଷେଇ ଘର ଏବଂ ଏଠି ଜଣେ ମୁସଲମାନ ରୋଷେୟା ରୋଷେଇ କରୁଥିଲେ ନାଁ ହେଉଛି ବାବରଚିଖାନା ତେବେ ଏଠି ମଧୁ ବାବୁଙ୍କ ପାଇଁ କି କାହିଁକି ରୋଷେଇ ହେଉଥିଲା ୟା ନାଁ କାହିଁକି ବାବରଚିଖାନା ହେଲା ଏବଂ ତାଙ୍କ ପାଇଁ ଯିଏ ରୋଷେଇ କରୁଥିଲେ ଜଣେ ମୁସଲିମ ରୋଷେୟା ରହିଥିଲେ ତେବେ ଏହା ପଛରେ ପୁରା କାହାଣୀ କ'ଣ ରହିଥିଲା ଆସନ୍ତୁ ଜାଣିବା ମଧୁବାବୁ ବିଲାତରୁ ଫେରିବା ପରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ ସେ ସମୟର ସାମାଜିକ ଚଳନୀ ଅନୁସାରେ ତାଙ୍କର ପିତା ତାଙ୍କ ସହିତ ସମ୍ପର୍କକୁ ତୁଟାଇ ଦେଇଥିଲେ ଏଣୁ ସେ ଗାଁ ବାହାରେ କୋଠି ନିର୍ମାଣ କରି ରହିବାକୁ ଲାଗିଲେ ବାବରଚିଖାନା ହେଉଛି ଯେତେବେଳେ ମୁସଲମାନ ରୋଷେୟା ତାଙ୍କୁ ରୋଷେଇ କରିକି ଦେଉଥିଲା ତେଣୁ ତାଙ୍କୁ ମୁସଲମାନ ହେତୁ ତାଙ୍କୁ ସେ ଯେଉଁ ରୋଷେଇ ଘରକୁ ବାବରଚିଖାନା କୁହାଯାଏ ଏ ହେଉଛି ମଧୁ କୋଠି ଏହାକୁ ମଧୁବାବୁ ନିଜେ ତିଆରି କରିଥିଲେ ଏହା ପଛରେ ମଧ୍ୟ କାହାଣୀ ରହିଛି କାରଣ ଯେତେବେଳେ ମା ସବୁଦିନ ସକାଳେ ଏବଂ ସଞ୍ଜରେ ତାଙ୍କୁ ଦେଖା କରିବା ପାଇଁ ଆସୁଥିଲେ ତାଙ୍କୁ ଖାଇବା ଦେବା ପାଇଁ ଆସୁଥିଲେ ଏବଂ ଯାହା ସେ କାଳର ଚଳନୀ ରହିଥିଲା ସେଥିପାଇଁ ତାଙ୍କୁ ଗାଧେଇବା ପାଇଁ ପଡ଼ୁଥିଲା ପୋଖରୀରେ ଏବଂ ସଞ୍ଜ ଏବଂ ସକାଳେ ଦୁଇଥର ସେ ଏଇଭଳି ଭାବରେ କରୁଥିଲେ ତାପରେ କାହାଣୀ ଯାହା ରହିଛି ଆମେ ଦେଖୁଥିଲେ ବାବରଚିଖାନା କଥା ଯେତେବେଳେ ତାଙ୍କ ମାଆଙ୍କ ଦେହ ଅସୁସ୍ଥ ରହିବାକୁ ଲାଗିଲା ସେତେବେଳେ ଯାହା କୁହାଯାଏ ଜଣେ ମୁସଲିମ ଯିଏ ରହିଥିଲେ ସେ ଆସୁଥିଲେ ଖାଦ୍ୟ ରାନ୍ଧିବା ପାଇଁ ସେଥିପାଇଁ ବାବରଚିଖାନା ତିଆରି କରିଗଲା।